ଆସନ୍ତୁ ସୂତା କେମିତି ଲଗେଇବା ଛୁଞ୍ଚିରେ। ଫାଷ୍ଟ ଆମେ ଏଠି ଲଗେଇଦେବା ଛୁଞ୍ଚି ସୂତାଟା ଲଗେଇକି ଟାଣି ଆଣି ଫାଷ୍ଟ ଏଠି ଦବା, ତାପରେ ସେକେଣ୍ଡରେ ଏଠୁ ଏମିତି ବୁଲେଇଦବା, ବୁଲେଇକି ମାରିଦେଲେ ତାପରେ ଛୁଞ୍ଚିରେ ଏବେ ଲଗେଇଦେଲେ ବବିନ କେଶରୁ ଆମେ ସୂତାଟା କେମିତି ଟାଣି ଆଣିବା ଦେଖନ୍ତୁ। ଗୋଟେ ଥର ମେସିନ୍ କି ଏପଟ ସେପଟ ପେଡାଲ କରିଦେବା, ସେ ଗୋଟେ ଥରରେ ଆସିବ ହରି। ଛୁଞ୍ଚି କେମିତି ଲଗେଇବା ଚାଲନ୍ତୁ। ଏ ପେଚକସ୍ ସାହାଯ୍ୟରେ ଆମେ ଛୁଞ୍ଚି ଦେଖନ୍ତୁ ଛୁଞ୍ଚି କୋଉ ପଟେ ଆମେ ସବୁବେଳେ ଆମେ ଲଗେଇବା, କୋଉ ପଟ ଭିତର ପଟକୁ କୋଉ ପଟ ବାହାର ପଟକୁ ଦେଖନ୍ତୁ ରହିବ। ଏ ଯୋଉ ପଟାଳିଆଟା ଦେଖୁଛନ୍ତି, ପଟାଳିଆଟା ଦେଖନ୍ତୁ ଛୁଞ୍ଚି ଗୋଟେ ପଟ ଗୋଟାଳ ଅଛି ଏବଂ ପଟାଳ ଅଛି ପଟାଳିଆ। ଏ ପଟାଳିଆଟା ସବୁବେଳେ ଭିତର ପଟକୁ ଦେବେ, ଭିତର ପଟକୁ ଦେବେ। ଏଇ ଗୋଟାଳଟା ସବୁବେଳେ ବାହାର ପଟକୁ ଯେମିତି ଥିବ। ଯଦି ଓଲଟ ପାଲଟ କରିଦେବେ ସେ ସୂତାଟା ପଡ଼ିବନି, ଖାଲି ସୂତା ଛିଣ୍ଡିବ ବାରମ୍ବାର, ଜମା ସୂତା ସିଲେଇ ପଡ଼ିବ ନାହିଁ। ତାପରେ ଆମେ ଚାଲନ୍ତୁ ଛୁଞ୍ଚିଟାକୁ ଲଗେଇକି ଟାଇଟ୍ କରିଦେବା। ଦେଖିବା ଆମେ ଛୁଞ୍ଚିଟା ମଝିରେ ଠିକ୍ ଜାଗାରେ ରହିଲା ନା ନାହିଁ, ଠିକ୍ ଜାଗାରେ ପଇଲା ନା ନାହିଁ। ଦେଖନ୍ତୁ ଠିକ୍ରେ ଆମର ଛୁଞ୍ଚିଟା ପଇଲା।